ଆରବ ସାଗରରେ ଆଗକୁ ବଢ଼ୁଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ, ଆଜି ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏବେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଏବଂ ପରବର୍ତ୍ତୀ 3 ଦିନ ଉତ୍ତର ପୂର୍ବ ଦିଗକୁ ଗତି କରିବ। ମହାରାଷ୍ଟ୍ର ଗୁଜରାଟ ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ପାକିସ୍ତାନ ଏବଂ ଓମାନରେ ମଧ୍ୟ ପ୍ରଭାବ ପଡ଼ିପାରେ, ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ତେବେ ବିପର୍ଯ୍ୟୟ କି ବିପର୍ଯ୍ୟୟ ଘଟାଇବ ଏବଂ କେଉଁଠି ଉପକୂଳ ଛୁଇଁବ ସେନେ ଏପର୍ଯ୍ୟନ୍ତ ଆକଳନ ନାହିଁ। ତେବେ ଏହାର ପ୍ରଭାବରେ ଆଜିଠାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ପବନର ବେଗ ଘଣ୍ଟା ପ୍ରତି 80-90 କିଲୋମିଟର ରହିବ। ସ୍ଥଳ ବିଶେଷରେ ବଢ଼ି 100 କିଲୋମିଟର ହୋଇପାରେ। ସମୁଦ୍ର ଅଶାନ୍ତ ହେଲାଣି। ଆଜିଠୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ଆରବ ସାଗର ଭିତରକୁ ଯିବାକୁ ବାରଣ କରାଯାଇଛି। ଆମର ଯେତନା ଆମର ପଶ୍ଚିମ କା ଯୋଉ ଚାହେ କର୍ଣ୍ଣାଟକ ହଉ, କେରଳ ହଉ, ଲାକ୍ଷାଦ୍ୱୀପ ଏରିଆ ହଉ ଅର୍ ମହାରାଷ୍ଟ୍ର ହଉ, ତ ସଭି ଯୋଉ ମଛୁଆର କା ଯୋଉ ଯାତେ ହେଁ ଫିସିଂ କେ ଲିଏ ଓ ମନା ହେଁ, କ୍ୟୁକି ଓ ସିଷ୍ଟମ ବହୁତ ଇଣ୍ଟେନ୍ସ ହେ ଅର୍ ଉତ୍ତର କେ ଦିଶା ମେଁ ଯା ରହା ହେ ଅର୍ ଇଣ୍ଟେନ୍ସିଫାଇ ବି କର ରହା ହେ। ତ ଆଗଲେ 5 ଦିନ ତକ ମେନଲି ଆଜ ଯୋ 3 ଦିନ ତକ ଯୋ ହେ ଦକ୍ଷିଣ ଆରବ ସାଗର ଅର୍ ପୂର୍ବ କେନ୍ଦ୍ରୀୟ ଆରବ ସାଗର ମନା ହେ ଅର୍ ଧୀରେ ଧୀରେ ପୂର୍ବ କେନ୍ଦ୍ରୀୟ ସାଗର ଅର୍ ୱେଷ୍ଟ ସେଣ୍ଟ୍ରାଲ ଅଲସୋ ମନା ହେ। ଏପଟେ ମୌସୁମୀକୁ ଅପେକ୍ଷାର ଅନ୍ତ ସମୟ ପାଖଉଛି, ଆଗକୁ ବଢ଼ୁଛି ମୌସୁମୀ। 48 ଘଣ୍ଟା ମଧ୍ୟରେ କେରଳ ଉପକୂଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରଗତି ପାଇଁ ପାଗ ଅନୁକୂଳ ରହିଛି। ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ ଏହି ସୂଚନା ମିଳିଛି। କେରଳ ଛୁଇଁବା ପରେ ଧୀରେ ଧୀରେ ଦକ୍ଷିଣ ଓ ଉତ୍ତର ଭାରତରେ ଆଗକୁ ବଢ଼ିବ। ଜୁନ 15 ତାରିଖ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। चांसेस है और उसका साथ साथ हमारा और भी बे ऑफ बंगाल एरिया, लक्षद्वीप एरिया, अरबियन सी का कुछ एरिया, कमोरन सी एरिया और हमारा बे ऑफ बंगाल एरिया का साथ साथ नॉर्थ ईस्ट इंडिया का भी कुछ पोर्शन में एडवांस होने का चांसेस है अगला 48 आवर्स का अंदर। नॉर्थ ईस्ट इंडियन इंडिया मीन्स हमारा मिजोरम, मणिपुर, नागालैंड, हमारा त्रिपुरा, आसाम, ये नॉर्थ ईस्ट इंडिया हम लोग बोलते हैं, इस एरिया में भी 48 आवर्स का अंदर कुछ एरिया में एडवांस होने का चांसेस है। एबे सारा देश रे भीषण गरम ओ गुळगुळी हेउची। देश रे विभिन्न प्रांत रे आहुरी सप्ताहे पर्यंत आकाश रु अग्नि बरसिबो। ब्युरो रिपोर्ट, कलिंग टीवी।